ଖାକିରେ କଳଙ୍କ। ପୋଲିସ ଗାଡ଼ିରେ ବେଧଡ଼କ ଚାଲିଛି କଞ୍ଚେଇ ଚୋରାଚାଲାଣ। ଆଉ ଖୋଦ ପୋଲିସ ବାବୁ କରୁଛନ୍ତି ଗଞ୍ଚେଇ ବେପାର। ସେପଟେ ମାଲକାନଗିରିରେ ଗଞ୍ଚେଇ ଗାଡ଼ିକୁ ଅଟକାଇ ଲାଞ୍ଚ ନେଉଛନ୍ତି ପୋଲିସ ବାବୁ। ଗଞ୍ଚେଇ ନେଇ ଖାକିରେ ଲାଗିଲା କଳଙ୍କ। ଗଞ୍ଚେଇ ଚୋରା ଚାଲାଣ ବେଳେ ଧରା ପଡ଼ିଲେ ପୋଲିସ ବାବୁ। ଝାରସୁଗୁଡ଼ା ଜିଆରପିର ଜଣେ କନଷ୍ଟେବଲ ସରକାରୀ ଗାଡ଼ିରେ ଗଞ୍ଚେଇ ନେଇ ଯାଉଥିବା ବେଳେ ସମ୍ବଲପୁର ରେଙ୍ଗାଲି ପୋଲିସ ହାତରେ ଧରା ପଡ଼ିଛନ୍ତି। ଗିରଫ କନଷ୍ଟେବଲ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ପାତ୍ର। ତେବେ ତାଙ୍କଠାରୁ 21 କେଜି ଗଞ୍ଚେଇ ଜବତ କରିବା ସହ ରେଙ୍ଗାଲି ପୋଲିସ ସରକାରୀ ଗାଡ଼ି ମଧ୍ୟ ଜବତ କରିଛି। ତେବେ କନଷ୍ଟେବଲ ଜଣକ ଏହି ଗଞ୍ଚେଇକୁ କେଉଁଠାକୁ ନେଇ ଯାଉଥିଲେ ଏବଂ ଏଥିରେ କେବେଠାରୁ ସେ ସମ୍ପୃକ୍ତ ଅଛନ୍ତି ତାହାର ମଧ୍ୟ ତଦନ୍ତ କରୁଛି ପୋଲିସ। ସେପଟେ ଏହା ସହ ତାଙ୍କ ନାଁରେ ଏନ୍ଡିପିଏସ୍ ଆକ୍ଟରେ ମାମଲା ରୁଜୁ ହୋଇଛି। ପୋଲିସକୁ ଧରିଲା ପୋଲିସ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଥାନା ଅଞ୍ଚଳରେ। ଝାରସୁଗୁଡ଼ା ଜିଆରପିର ସରକାରୀ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଗତକାଲି ରେଙ୍ଗାଲି ପୋଲିସ ତରଫରୁ ଯାଞ୍ଚ ବେଳେ ଧରାପଡ଼ିଛି ଏବଂ ଘଟଣାରେ ସମ୍ପୃକ୍ତ ଜିଆରପିରେ କାର୍ଯ୍ୟରତ ଥିବା କନେଷ୍ଟେବଲ ପୂର୍ଣ୍ଣଚନ୍ଦ୍ର ପାତ୍ରକୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ସେପଟେ ମାଲକାନଗିରିରେ ମଧ୍ୟ ଖାକି ବର୍ତ୍ତିରେ ଦୁରୁପଯୋଗର ଆସିଛି ଅଭିଯୋଗ। ଗଞ୍ଜେଇ ଗାଡ଼ିକୁ ଅଟକାଇ ଲାଞ୍ଚ ନେବା ଘଟଣାରେ 4 ପୋଲିସ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ହୋଇଛି। ଏହି ଘଟଣାରେ 2 ଜଣ ହୋମଗାର୍ଡ ଓ ଜଣେ ଏଏସ୍ଆଇଙ୍କୁ ମଧ୍ୟ ଗିରଫ କରାଯାଇଥିବା ବେଳେ ଜଣେ ଏଏସ୍ଆଇଙ୍କୁ ନିଲମ୍ବିତ କରିଛନ୍ତି ମାଲକାନଗିରି ଏସ୍ପି। ମୁଦୁଲିପଡ଼ା ଥାନାର ଏହି ପୋଲିସ କର୍ମଚାରୀମାନେ ଗତ 4 ଦିନ ତଳେ ଖଇରିପୁଟ ନିକଟରେ ଚେକିଂ କରୁଥିବା ବେଳେ ଏକ ଗଞ୍ଜେଇ ଗାଡ଼ିକୁ ଅଟକାଇଥିଲେ ଓ ଗଞ୍ଜେଇ ସହ ଗାଡ଼ିକୁ ଲାଞ୍ଚ ନେଇ ଛାଡ଼ି ଦେଇଥିଲେ। ଏହି ଘଟଣା ଜାଣିବା ପରେ ଏସ୍ପି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପ୍ରଶ୍ନ ଉଠୁଛି, ପୋଲିସ ଅପରାଧୀଙ୍କୁ ଗିରଫ କରିବା ପରିବର୍ତ୍ତେ ପକେଟ ଗରମ କରି ଛାଡ଼ିଦେଉଛି କିପରି? ଖାଲି ସେତିକି ନୁହେଁ, ଖୋଦ ପୋଲିସ ବାବୁ ସରକାରୀ ଗାଡ଼ିରେ ବେଧଡ଼କ ଭାବେ କରୁଛନ୍ତି ଗଞ୍ଚେଇ ଚାଲାଣ, ଯାହାକୁ ନେଇ ଖାକି ବର୍ତ୍ତି ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।